आपण जदि लोक माने जो गरीब लोकटी दिन को दिन मजुरिया से जदि दिन को काम करी 250-300 टका रोजगार करछि तांको जदि आपण 500 टका रे मिल दे देबे से माने काहे कि आपण को वोट देबे जदि जने लोकटी रोगरे पड़िले निज जागा जमी बिकिबा को पडुथिला घर द्वार बिकिबा को पडुथिला ताले आपण जदि तांको बीएसकेआई कार्ड कर देबे से माने आपण काहे कि वोट देबे अपोनेंट दल तांको फसैले सरल लोक कारण ओडिसा लोक सबुले भल पाइबा उपर विश्वास करथांती तो सेति पई से माने कोन कलेना बहुत सारा मिच्छ प्रतिश्रुति देइछंती आमे एटा को वेट करिछु कि से जो प्रतिश्रुति दिया जायछि से प्रतिश्रुति रे से ठीक भाबे कार्य रूपे करूछंती कि करूनांती पुणी थरे एक्शन मोड रे नवीन पटनायक मुख्यमंत्री पद हरैबा परे एबे से विरोधी दल रो मुख्य हिसाब रे दायित्व ग्रहण करिछंती तेबे संपूर्ण रूपे फिट आउ एक्टिव नवीन एबे विधानसभा अधिवेशन रे निजर राजनैतिक पराकाष्ठा देखौछंती से ग्रहण करिछंती एक स्पष्ट अभिमुख्य एवं निज दल बीजेडी को पुणी थरे एक नूतन आशार आलोक देखाइछंती तेबे यहा को नै उत्साहित अछंती नवीन को हृदय रु भल पाउथिबा युवगोष्ठी ପରିବର୍ତ୍ତନ ଗୋଟେ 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 ସମାଜ ଗୋଟେ ଅଂଶ ତ ଆମ ଯୁବପିଢ଼ିମାନଙ୍କୁ ସେ ଜିନିଷକୁ ମାନେ ଗ୍ରହଣ କରିବାର ଅଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ବ୍ୟକ୍ତି ବିଶେଷ ଓଡ଼ିଶା ପାଇଁ ପୂର୍ବରୁ କାମ କରିଛି ଏବଂ ତାଙ୍କର ଯେଉଁ ଚିତ୍ର ଅଛି ତାଙ୍କ ଯୋଗୁଁ ଆଜିର ସମୟରେ ଓଡ଼ିଶାର ଆଇଟି ଇଣ୍ଡଷ୍ଟ୍ରି ହେଉ କି ବିଭିନ୍ନ ସେକ୍ଟର ହେଉ ପ୍ରାଇମେରୀ ସେକ୍ଟର ହେଉ ସେକେଣ୍ଡାରୀ ଟର୍ସରୀ ସେକ୍ଟର ହେଉ ପ୍ରତିଟି ସେକ୍ଟରରେ ଓଡ଼ିଶା ଯେଉଁ ଉନ୍ନତି କରୁଛି ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚରିତ୍ର ଅଛି ଯେଉଁ ସବୁ କାର୍ଯ୍ୟକ୍ରମ କରୁଛି ତାକୁ ଓଡ଼ିଶା ଯୁବପିଢ଼ି କେବେ ବି ଭୁଲି ପାରିବେନି ଏବଂ ନିହାତି ରୂପେ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ ଆମେ ଅପେକ୍ଷା କରୁଛୁ ସେ ଯେଉଁ ସବୁ କଥା ଦେଇଛନ୍ତି ତାକୁ ସେ କିପରି ଇମ୍ପ୍ଲିମେଣ୍ଟ କରୁଛନ୍ତି ଯଦି ସେ ସମସ୍ତ କଥାକୁ ସଠିକ୍ ରୂପେ ଇମ୍ପ୍ଲିମେଣ୍ଟ ନ କରେ ପରବର୍ତ୍ତୀ ସମୟରେ ନିହାତି ରୂପେ ଓଡ଼ିଶା ଯୁବପିଢ଼ି ସରକାର ପରିବର୍ତ୍ତନ ପାଇଁ ମଧ୍ୟ କୌଣସି ଦ୍ୱିମତ ହେବ କିଛିଟା ହଁ ହୁଏତ ପରିବର୍ତ୍ତନ ଲାଗି ଆଜି ତ 25 ବର୍ଷର ଯେଉଁ ସରକାର ଥିଲା ସେ ଜାଗାରେ ଏବେ ମୁଖ୍ୟମନ୍ତ୍ରୀ ଆମର ନାହାନ୍ତି କିନ୍ତୁ ଆମର ଦୃଢ଼ ବିଶ୍ୱାସ ଅଛି କି ସେ ଆଗାମୀ ସମୟରେ ପୁଣି ନିଜକୁ ଆଉ ଯେଉଁ ପରିସ୍ଥିତିରେ ଅସୁବିଧା ହୋଇଛି ସେସବୁ ପରିସ୍ଥିତିକୁ ସମ୍ଭାଳିକି ଠିକ୍ କରି ପୁଣି ଆଗାମୀ ନିର୍ବାଚନରେ ସେ ନିହାତି ମୁଖ୍ୟମନ୍ତ୍ରୀ ହେବାକୁ ଆମେ ଚାହିଁବୁ ନିର୍ବାଚନ ପରେ ନବୀନଙ୍କର ଦେଖାଯାଇଛି ଏକ ଭିନ୍ନ ରୂପ ସେ ପ୍ରତ୍ୟେକ ରାଜନୈତିକ କ୍ଷେତ୍ରରେ ସିଧାସଳଖ ଭାବେ ଯୋଗ ଦେଉଛନ୍ତି ବିଧାନସଭାରେ ନିଜର ଭାଷଣ ରଖିବା କଥା ହେଉ ଅବା ବାଚସ୍ପତିଙ୍କୁ ତାଙ୍କ ପଦ ଯାଏଁ ପାଛୋଟି ନେବା ପ୍ରତ୍ୟେକ କ୍ଷେତ୍ରରେ ନବୀନ ପଟ୍ଟନାୟକ ଆଗୁଆ ରହୁଛନ୍ତି ଯାହାକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଏକ ଆଶା ସଞ୍ଚାର ହୋଇଛି ପ୍ରଥମ କଥା ହେଲା ଆପଣ ଯଦି ଲୋକମାନେ ଯେଉଁ ଗରିବ ଲୋକଟି ଦିନକୁ ଦିନ ମଜୁରିଆ ସେ ଯଦି ଦିନକୁ କାମ କରି 250-300 ଟଙ୍କା ରୋଜଗାର କରୁଛି ତାଙ୍କୁ ଯଦି ଆପଣ 500 ଟଙ୍କାରେ ମିଲ୍ ଦେଇଦେବେ ସେମାନେ କାହିଁକି ଆପଣଙ୍କୁ ଭୋଟ୍ ଦେବେ ଯଦି ଜଣେ ଲୋକଟି ରୋଗରେ ପଡ଼ିଲେ ନିଜ ଜାଗା ଜମି ବିକିବାକୁ ପଡ଼ୁଥିଲା ଘର ଦ୍ୱାର ବିକିବାକୁ ପଡ଼ୁଥିଲା ତାହେଲେ ଆପଣ ଯଦି ତାଙ୍କୁ BSKY କାର୍ଡ଼ କରିଦେବେ ସେମାନେ ଆପଣଙ୍କୁ କାହିଁକି ଭୋଟ୍ ଦେବେ ତ ଆମ ଓଡ଼ିଶା ଲୋକଙ୍କୁ କ'ଣ ହେଲା କି ଟିକେ ଆମର ଓଡ଼ିଶା ଲୋକ ହେଲେ ବହୁତ ସରଳ ନିରୀହ ସେମାନଙ୍କୁ ମିଠା କଥାରେ ସେମାନେ ଫସିଗଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଲୋକ ଆମ ଓଡ଼ିଶାର ଲୋକ ନିଶ୍ଚିତ ଭାବରେ ବୁଝିପାରିବେ ଖାଲି ସମୟକୁ ଅପେକ୍ଷା ଯେଉଁଭଳି ଭାବରେ ମିଠା କଥା କହି ଅପୋନେଣ୍ଟ ଦଳ ତାଙ୍କୁ ଫସେଇଲେ ସରଳ ଲୋକ କାରଣ ଓଡ଼ିଶା ଲୋକ ସବୁବେଳେ ଭଲ ପାଇବା ଉପରେ ବିଶ୍ୱାସ କରିଥାନ୍ତି ତ ସେଥିପାଇଁ ସେମାନେ କ'ଣ କଲେ ନା ବହୁତ ସାରା ମିଛ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଏଇଟାକୁ ୱେଟ୍ କରିଛୁ କି ସେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ସେ ପ୍ରତିଶ୍ରୁତିରେ ସେ ଠିକ୍ ଭାବରେ କାର୍ଯ୍ୟ ରୂପେ କରୁଛନ୍ତି କି କରୁନାହାନ୍ତି ଆଜ୍ଞା ଯଦି ପ୍ରତିଶ୍ରୁତି ପାଳନ ନ କରିପାରନ୍ତି ବା ଯଦି ଏଥରର ସରକାର ସେହି ହିସାବରେ କାମ କରି ନପାରନ୍ତି ଲାଗୁଛି କି 5 ବର୍ଷ ପରେ ପୁଣି ଥରେ ସରକାର ପରିବର୍ତ୍ତନ ନିଶ୍ଚିନ୍ତ ରୂପେ ସେଇଟା ଲାଗୁନାହିଁ ଏବେଠୁ ସେଇଟା ଦେଖାଗଲାଣି କି ଚେଞ୍ଜ ହୋଇପାରିବ କାରଣ ଲୋକମାନେ ଏବେଠୁ ହିଁ ଚେଞ୍ଜ ଚାହିଁଲେଣି କାରଣ ଆପଣମାନେ ମୁଁ ଜଷ୍ଟ ଏବେ କହିଲି କି ଲୋକମାନେ ବହୁତ ସାରା ଲୋକ କାନ୍ଦିକି କହୁଛନ୍ତି କି ଆମ ନେତା ଆମକୁ ଦରକାର ତ ସେଇଠୁ ଆମେ ଦେଖିକି ଜାଣିପାରିବା କି ଭବିଷ୍ୟତରେ କିଏ ଆସିବ ତେବେ କ'ଣ ହେବାକୁ ଯାଉଛି ବିଜେଡ଼ିର ଭବିଷ୍ୟତ କ'ଣ ପୁଣି ଥରେ ବିଜେଡ଼ି ନିଜର ଲୋକପ୍ରିୟତା ଫେରିପାଇବ କ'ଣ ପୁଣି ଥରେ ନବୀନ ପଟ୍ଟନାୟକ ସକ୍ଷମ ହେବେ ବିଜେଡ଼ିକୁ ସଫଳତାର ଶିଖରରେ ବସାଇବାକୁ ତାହା ଦେଖିବା ବାକି ରହିଲା ଭୁବନେଶ୍ୱରରୁ ସୁନ୍ଦର ମିଶ୍ରଙ୍କ ରିପୋର୍ଟ News18 ଲୋକାଲ୍